ସମୟ ରାତି 12ଟା ଆଉ 12ଟାରେ ବି ଧାରଣାରେ ବସିଛନ୍ତି ନିଜର ଦାବି ନିଜର ହକ୍ ପାଇଁ ସଂସ୍କୃତ ଆଶାୟୀ ସଂଘ। ଆପଣ ଦେଖିପାରୁଥିବେ ଯେଉଁ ଶିକ୍ଷକମାନେ ରହିଛନ୍ତି ଇଏ ହେଉଛି ସେହି ଶିକ୍ଷକ ଯେଉଁମାନେ ସଂସ୍କୃତ ଶିକ୍ଷକ ପାଇଁ ବା ସଂସ୍କୃତ ଶିକ୍ଷକ ପଦବୀ ପାଇଁ ସବୁ ପ୍ରକାର ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ଉତ୍ତୀର୍ଣ୍ଣ ହେଲା ପରେ ବି ଆଜି ସେମାନେ ରାଜରାସ୍ତାରେ ଏଭଳି ଧାରଣା ଦେଉଛନ୍ତି କାହିଁକିନା ତାଙ୍କୁ ସରକାର ଚାକିରି ଖଣ୍ଡେ ଦେଇପାରିଲେ ନାହିଁ, ସରକାର ତାଙ୍କୁ ନିଯୁକ୍ତି ଖଣ୍ଡେ ଦେଇପାରିଲେ ନାହିଁ। ଏ ସବୁଠାରୁ ବଡ଼ କଥା ହେଉଛି ଏମାନେ ଯେତେବେଳେ ଦିନରେ ବି ଧାରଣା ଦେଇଛନ୍ତି ଆମେ ସବୁବେଳେ ଏ ଚିତ୍ର ଦେଖିଛୁ, କିନ୍ତୁ ଆଜି ରାତିରେ ବି ଧାରଣାରେ ବସିଛନ୍ତି, କାହିଁକି ବସିଛନ୍ତି ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏବଂ ସରକାର ସବୁବେଳେ ନାରାବାଜି ଦେଇଥାନ୍ତି କି ମାଆଙ୍କୁ ସମ୍ମାନ ମାଉସୀଙ୍କୁ ସମ୍ମାନ, କିନ୍ତୁ ଇଏ ହେଉଛି ସେଇ ସମ୍ମାନର ଚିତ୍ର। ଆଜି ରାଜରାସ୍ତାରେ ଭଉଣୀମାନେ ଏଭଳି ବସିଛନ୍ତି, ମହିଳାମାନେ ଏଭଳି ବସିଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ କ'ଣ କହିବେ ଆଜି ରାଜରାସ୍ତାରେ କାହିଁକି ଏବଂ ରାତିରେ କାହିଁକି ଧାରଣାରେ ବସିଛନ୍ତି? ପ୍ରଥମତଃ ମୁଁ ଆପଣଙ୍କୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି ଆମ ସଂସ୍କୃତ ଆଶାୟୀ ଶିକ୍ଷକ ସଂଘ ତରଫରୁ, ଯେ କି ଆପଣ ଏକମାତ୍ର ମାଧ୍ୟମ ଗଣତନ୍ତ୍ର ରାଷ୍ଟ୍ରର ଏକମାତ୍ର ମାଧ୍ୟମ, ଯେ କି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ରୂପରେ ଆପଣ ଆଜି ସମାଜରେ ପରିଗଣିତ, ଯେ କି ବହୁତ ଆମ ଭଳି ନାରୀମାନଙ୍କୁ ମଧ୍ୟ ନ୍ୟାୟ ଦେଇପାରୁଛନ୍ତି, ଯେମିତି ଆମେ ଏବେ ଦେଖିବା ମମତା ମେହେରଙ୍କ ଘଟଣା, ଆପଣ ଏକମାତ୍ର ମାଧ୍ୟମ ଯେ କି ତାଙ୍କୁ ଆଜି ନ୍ୟାୟ ଦେବାରେ ସଫଳ ହୋଇପାରିଛନ୍ତି। ତେଣୁକରି ଆପଣଙ୍କୁ ପ୍ରଥମେ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ଧନ୍ୟବାଦ ମଧ୍ୟ। ମ୍ୟାଡ଼ାମ୍ ଆଜି ଆମେ ବସିନୁ, ଆଜି ଦୀର୍ଘ 7-9-10 ଦିନ ହେଲା ଆମେ ଏଠି ବସିଛୁ, 12 ଦିନ ହେଲାଣି ପ୍ରାୟ ଆମେ ଏଠି ବସିଛୁ, ଦିନରେ ଆଉ ରାତିରେ ବସିଛୁ, ଯେତେବେଳେ ଆମେ ସବୁ ପ୍ରକାର ଚେଷ୍ଟାରେ ବିଫଳ ହେଲୁଣି ସେଥିପାଇଁ ଆମେ ଏଠି ବସିଛୁ। ଆଉ ଆମେ ଆମେ ଏଇ ଗଣତନ୍ତ୍ର ରାଷ୍ଟ୍ରରେ ସରକାରଙ୍କୁ ଆମର ଏକମାତ୍ର ପ୍ରଶ୍ନ ଯେ ଏଇଟା କ'ଣ ତାଙ୍କର ନ୍ୟାୟ, ଯେଉଁଠିକି ଏବେ ସମାଜର ପ୍ରତ୍ୟେକ ସ୍ତରର ନେତାମାନେ ମନ୍ତ୍ରୀମାନେ ସରକାର, ଯିଏକି ମମତା ମେହେର ଘଟଣାରେ ଏତେ ବ୍ୟତିବ୍ୟସ୍ତ ଅଛନ୍ତି ଯେ ସିଏ ଏଠି ଶହଶହ ମମତା ମେହେର, ହଜାର ହଜାର ମମତା ମେହେରଙ୍କର ଦୁଃଖ ଆଉ ମାନସିକ ଯନ୍ତ୍ରଣାକୁ ଦେଖିପାରୁନାହାନ୍ତି। ମ୍ୟାଡ଼ାମ୍ କ'ଣ କହିବେ, ଯେଉଁ ଦାବି ରହିଛି, ଦାବି ଆଉ କେତେ ଦିନ ହେଲେ ପୂରଣ ହେବ ବୋଲି ଲାଗୁଛି, ଆଉ କେତେ ଦିନ ଏମିତି ଧାରଣାରେ ବସିବେ, ଆଉ ମହିଳା ଜଣେ ମହିଳା ଆପଣ ଏମିତି ଅସୁରକ୍ଷିତ ଭାବରେ ରାତିରେ ବସିବା କେତେ ଠିକ୍ ଭାବୁଛନ୍ତି? ଆମକୁ ବାଧ୍ୟ କରାଯାଇଛି ମ୍ୟାଡ଼ାମ୍, ଆମେ ମାନେ 10-12 ଦିନ ସରକାରଙ୍କୁ ନେହୁରା ହେଲୁ, ତାଙ୍କୁ ଗୁହାରି କଲୁ ଆମ ଅଧିକାର ଆମକୁ ଦେଇଦିଅନ୍ତୁ, ତାଙ୍କ ସବୁ ସର୍ତ୍ତକୁ ମାନିଲା ପରେ ମଧ୍ୟ ଆଜି ସରକାର ଆମର କୌଣସି କର୍ଣ୍ଣପାତ କରୁନାହାନ୍ତି, ଆମ ଦୁଃଖକୁ ତାଙ୍କ ନଜରକୁ ଆଣୁନାହାନ୍ତି, ସେଇଥିପାଇଁ ଆମେ ରାତିରେ ବି ଆମ ଜୀବନ ଆଜି ଆଜି ଆମ ଆମ ଭବିଷ୍ୟତ ଆଜି ଅନ୍ଧାର ଆଡ଼କୁ ଚାଲିଯାଇଛି, ତେଣୁ ଏବେ ଆମେ ବସିବା ପାଇଁ ବାଧ୍ୟ ହେଉଛୁ, ରାତିରେ ମଧ୍ୟ ଆମେ ବସିବା ପାଇଁ ଏଠି ବାଧ୍ୟ ହେଇଛୁ। ଯାହା ଶୁଣିପାରୁଥିବେ କି ଯେହେତୁ କି ସରକାରଙ୍କୁ ସେମାନେ ବାରମ୍ବାର କହି ଆସୁଛନ୍ତି, ସେମାନେ ଅସୁରକ୍ଷିତ ନିଜକୁ ମନେ କରୁଥିଲେ ବି ନିଜର ଦାବି ନିଜର ହକ୍ ଯାହା ସେମାନେ ପାଇବା ଦରକାର, ଯାହାକୁ ସରକାର ହତାଦର କରିଛନ୍ତି, ତାହା ନ ପାଇବା ପର୍ଯ୍ୟନ୍ତ ସେମାନେ ଏଭଳି ଅବସ୍ଥାରେ ବସିଥିବେ ବୋଲି କହିଛନ୍ତି। ଆମେ ପ୍ରତିକ୍ରିୟା ନେବା, କ'ଣ କ'ଣ ଦାବି ରହିଛି କେବଳ ଦାବି ଗୁଡ଼ିକ କୁହନ୍ତୁ। ଆଜ୍ଞା, ବର୍ତ୍ତମାନ 7 ବର୍ଷ ପରେ ନିଯୁକ୍ତି ବାହାରିଥିଲା, ଯେଉଁଥିରେ ଆମର ପିଲା 1615 ଜଣ ପିଲା ଆଜ୍ଞା ପାସ୍ କରିଥିଲେ, ଏବଂ ଅତ୍ୟନ୍ତ ଦୁଃଖର ବିଷୟ ବହୁତ ସ୍ୱଳ୍ପ ନିଯୁକ୍ତି ବାହାରିଥିଲା, ଯେଉଁଥିରେ UR ମାତ୍ର 560 ସିଟ୍। ଆଜ୍ଞା, ଆମେ 7 ବର୍ଷ ଧରି ଆଜ୍ଞା ଆମେ ଅପେକ୍ଷା କରିଥିଲୁ ନିଯୁକ୍ତି ପାଇଁ, ଆମ 7 ବର୍ଷ ଭିତରେ କ'ଣ ଏତିକି ମାତ୍ର ନିଯୁକ୍ତି ବାହାରିଥିଲା, ଯେଉଁ ଯାହା ପାଇଁ ଆମେ ଆଜି ଦିନ ରାତି ଆମର ବଞ୍ଚିବା ମରିବା ମରିବା ସାର ଆଜି ସମ୍ମାନ ହୋଇଯାଇଛି, ଆମ ପାଖରେ କୌଣସି ସାର ଆଉ ରାସ୍ତା ହିଁ ନାହିଁ, କେବଳ ଆମ ପାଖରେ କୌଣସି ରାସ୍ତା ନାହିଁ, ଆମ ଭବିଷ୍ୟତ ହିଁ ଆଉ ଅନ୍ଧକାର, ଆମକୁ ସାର କିଛି ଆଉ ଦେଖାଯାଉନି, ତେଣୁକରି ଆମେ ଘରକୁ ଫେରିପାରିବୁନି, ଏମିତି ଦିନରାତି ଧାରଣା ଦେଇ ପ୍ରତି ମରିଯିବୁ, କେବେ ଘରକୁ ଆଉ ଫେରିପାରିବୁନି। ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ କି ଯେତିକି ବି CBT ଉତ୍ତୀର୍ଣ୍ଣ ସଂସ୍କୃତ ଆଶାୟୀ ଶିକ୍ଷକମାନେ ଅଛନ୍ତି, ସମସ୍ତଙ୍କୁ ସରକାର ନିଯୁକ୍ତି ଦିଅନ୍ତୁ ଏବଂ ତାଙ୍କ ଭବିଷ୍ୟତକୁ ଟିକିଏ ଦେଖନ୍ତୁ। ଆଜ୍ଞା, ଆମର ଯଦି ସରକାର ନ ଶୁଣନ୍ତି, ଯଦି ଆପଣଙ୍କ ଦାବି ନ ଶୁଣନ୍ତି, କେତେ ଦିନ ଧରିକି ଏମିତି ଲୁହକୁ ଝରେଇକି ବସିଥିବେ? ଆଜ୍ଞା, ଆମେ ଜାଣିନୁ ଯେପର୍ଯ୍ୟନ୍ତ ଯେ ଆମର ପ୍ରାଣ ଅଛି ସେପର୍ଯ୍ୟନ୍ତ ଯେ ଆମେ ଏଇ ରାଜରାସ୍ତାରେ ଧାରଣାରେ ବସିଥିବୁ, ଯେଉଁଦିନ ମରିଯିବୁ ଅନ୍ତତଃ ସରକାର ଆମ ଘରକୁ ଆମ ଶବ ନ ପଠାନ୍ତୁ, କିନ୍ତୁ ଏ ମହାନଦୀରେ ଇଏ କରିଦିଅନ୍ତୁ, ଆମ ଘରକୁ ଆମ ଶବ ବି ପଠାଇବା କିଛି ଦରକାର ନାହିଁ, କାରଣ ଆମେ ଆଜି ଜୀବନଯାତ୍ରା ଯେ ହାରିଯାଇଛୁ, ଆମେ ଆଜି ଶିକ୍ଷା କ୍ଷେତ୍ରରେ ମଧ୍ୟ ହାରିଯାଇଛୁ, ସରକାର ଏପରି ଯଦି ଅଣଦେଖା କରନ୍ତି ତାହେଲେ ଆମର ଭବିଷ୍ୟତ ଆଉ କିଛି ନାହିଁ, ଆମର ବଞ୍ଚିବା ମରିବା ଆଜ୍ଞା ସବୁ ସମାନ ହୋଇଯାଇଛି, ଆମ ପାଖରେ କୌଣସି ବିକଳ୍ପ ନାହିଁ। ଆଜ୍ଞା, ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, କ'ଣ କହିବେ ଗୋଟେ ଭାଇ ହିସାବରେ? ବହୁତ ନିଜକୁ ଖରାପ ଲାଗୁଛି, କ'ଣ କରିବୁ ଆଜ୍ଞା, ଆମ ପରିସ୍ଥିତି ହିଁ ସେଇଆ, ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ,
ଏଠି ଭାଇ ଭଉଣୀ ସମସ୍ତେ ଆଜ୍ଞା ବହୁତ ଦୁଃଖ କଷ୍ଟରେ ଆଜ୍ଞା ଏଠି ଅଛନ୍ତି। ଏ ଯେଉଁ ଥଣ୍ଡା ଶୀତ କାକରରେ ସମସ୍ତେ ଆଜି ଗୋଟେ ସଂକଳ୍ପ ନେଇଛନ୍ତି, ଯଦି ସରକାର ଆମ କଥା ଶୁଣୁଛନ୍ତି ଯଦି ନ ଶୁଣୁଛନ୍ତି ବୋଧେ ମରିଯିବୁ ଶୀତ କାକରରେ, କିନ୍ତୁ ଆମେ ଘରକୁ ଯାଇପାରିବୁ ନାହିଁ। ଏତିକି ଆଜ୍ଞା, ଆଉ କିଛି କହିପାରିବୁ ନାହିଁ। ଦେଖିପାରୁଥିବେ ଗୋଟେ ଗୋଟେ ଆଶାୟୀ ଶିକ୍ଷକ, ଯିଏ ପାଠ ପଢ଼ିଛି, ଯିଏ ପରୀକ୍ଷା ଦେଇଛି, ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି, ତଥାପି ସେ ଚାକିରି ଖଣ୍ଡାକ ପାଇବା ପାଇଁ ଚାକିରି ପାଇଁ ଆଜି ରାଜରାସ୍ତାରେ ବସିଛି ଏବଂ ଅହର୍ନିଶି ଦିନ ରାତି ଏକ କରିକି ଧାରଣା ଦେଉଛି। ସମସ୍ତଙ୍କ ଆଖିର ଲୁହ ଏ ସ୍ପଷ୍ଟ ବାରି ହୋଇ ପଡ଼ୁଛି କି ତାଙ୍କୁ କେତେ କଷ୍ଟ ହେଉଛି। ସେ ଦିନ ହେଉ କି ରାତି, ସବୁ ସମୟରେ ନିଜର ହକ୍ ଯାହା ପାଇବା ଦରକାର, ଯାହା ସରକାର ତାଙ୍କୁ ଡାକିକି ଦେବା ଦରକାର, ସେଇ ଟିକାକ ପାଇବା ପାଇଁ ସେମାନେ ଆଜି ରାଜ ରାସ୍ତାରେ ପଡ଼ିଛନ୍ତି। ଆଉ ଯଦି ଦେଖୁଥିବେ ଏବେ ସମୟ ହେଉଛି 12:17, ମୋ ଘଣ୍ଟାର ସମୟ ଏବେ କହୁଛି 12:17 ହୋଇଛି। ଗୋଟିଏ ପଟେ ଯଦି ସରକାର, ଯେଉଁ ସରକାରୀ ବାବୁ, ଯେଉଁ ଅଫିସର, ଯେଉଁ ଶିକ୍ଷା ବିଭାଗର କଥା କହୁଛେ, ସେଇ ନେତା, ସେଇ ମନ୍ତ୍ରୀ ଯାହାଙ୍କୁ ଆମେ ଶିକ୍ଷାର ଦାୟିତ୍ୱ ଦେଇଛେ, ରାଜ୍ୟ ସରକାର ଯାହାକୁ ଶିକ୍ଷାର ଦାୟିତ୍ୱ ଦେଇଛନ୍ତି, ସେଇ ନେତା, ସେଇ ମନ୍ତ୍ରୀ, ସେଇ ବାବୁମାନେ ଯେତେବେଳେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବେଶ ଆରାମରେ ଜୀବନ କାଟୁଛନ୍ତି, ସେହି ସମୟରେ ଏଇ ଆଶାୟୀ ଶିକ୍ଷକମାନେ ଆଜି ରାଜ ରାସ୍ତାରେ ପଡ଼ିଛନ୍ତି। ତେବେ ଏମାନଙ୍କୁ କେବେ ନ୍ୟାୟ ମିଳିବ ଆଉ କେବେ ନିଯୁକ୍ତି ମିଳିବ ତାହା ତ ସମୟ କହିବ, କିନ୍ତୁ ଏଭଳି ଅସୁରକ୍ଷିତ ବ୍ୟବସ୍ଥାରେ ଯେଉଁମାନେ ଯଦି ତାଙ୍କର କିଛି ଯଦି ଘଟିଯାଏ ତା ପାଇଁ ଦାୟୀ କିଏ ରହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ସତ୍ୟରୂପ ସାମନ୍ତରାୟ, ଅର୍ଗସ ନ୍ୟୁଜ।